ଚାଲ ଧରିଯିମା ଝିମଉଜୁରି ତାର୍ ସାଙ୍ଗେ ଖପସା ସେଉଲ ଟେଙ୍ଗନି କୁତରି ସବୁ ବେଟି ଆନମା। शिवा इरा झुरी बेकार है शिवा अंदर हे अंदर बाबा हे हे मसाली जे होय होय ତା କ୍ୱେଶ୍ଚନ୍ ଝିମୁଜୁରି ଯେନ୍ଟାକି ଡୁଲିରେ ଥିସି ଯେନ୍ଟାକି ଡଣୀର ପିଲିମାନେ ଅନ୍ ଛୋଟ ଛୋଟଟା ଦେଖିପାରୁଥିବେ ତାର୍ ସାଙ୍ଗେ ଡଣୀ କୁତରି ଥୁରୁ ବି ଅଛେ ଆଉ ଛୋଟ ଛୋଟ ବଇଁରୀ ବି ଡୁଲିରେ ତ କେଜାନେ ଧାନ ଚାଷ କରାହେଇଛି କି ମାଛ ଚାଷ କରାହେଇଛି ତ ଜନା ନେଇ ଯିବାର୍ କେତେନି କେତେ ଝୁରି ଦେଖୁଥିବେ ତ କେନ୍ତା ଦିଶୁଛି ଯେ ତ ଜାଣିପାରୁଥିବେ।